ରଥ ବନୌଷଧିରେ ଏଭଳି ସୂକ୍ଷ୍ମ ରଥ ନିର୍ମାଣ କରିଛନ୍ତି ବ୍ରହ୍ମପୁର ଶ୍ରୀରାମନଗର ନିବାସୀ ହରଗୋବିନ୍ଦ ମହାରଣା। ପ୍ରତିବର୍ଷ ନିଆରା କାରିଗରୀ ଜରିଆରେ ବଡ଼ ଠାକୁରଙ୍କ ରଥ ଓ ବିଗ୍ରହ ନିର୍ମାଣ କରିଆସୁଥିବା ହରଗୋବିନ୍ଦ ଚଳିତ ବର୍ଷ ହରିଡ଼ା ବାହାଡ଼ା ଆଉ ଅଁଳାକୁ ବ୍ୟବହାର କରି ତିନି ରଥ ସହିତ ନିର୍ମାଣ କରିଛନ୍ତି ତିନି ବିଗ୍ରହ। ସେ ନିର୍ମାଣ କରିଥିବା ନନ୍ଦିଘୋଷ ରଥର ଉଚ୍ଚତା 2 ଇଞ୍ଚ ରହିଥିବା ବେଳେ ଜଗନ୍ନାଥଙ୍କ ବିଗ୍ରହର ଉଚ୍ଚତା 1 ସେଣ୍ଟିମିଟରରୁ କମ୍ ରହିଛି। ସେହିଭଳି ବଳଭଦ୍ରଙ୍କ ରଥର ଉଚ୍ଚତା 2 ଇଞ୍ଚ ରହିଥିବା ବେଳେ ସୁଭଦ୍ରାଙ୍କ ରଥର ଉଚ୍ଚତା 1.75 ଇଞ୍ଚ ରହିଛି। ଏଥିପାଇଁ ଦିନକୁ 2 ଘଣ୍ଟା ଓ ମୋଟ 15ରୁ 16 ଘଣ୍ଟା ସମୟ ବିନିଯୋଗ କରିଥିବା କହନ୍ତି ହରଗୋବିନ୍ଦ। ପ୍ରକୃତରେ ବୃତ୍ତିରେ ଆମେ ଯାତ୍ରୀ ମହାରଣା, ମୁଁ ଅନ୍ୟମାନଙ୍କର ଦେଖି ଶ୍ରଦ୍ଧା ହେଉଥିଲି ଯେ ଯାହା ମୁଁ କିଛି କରିକି ଦେଖାଇ ପାରିବି, ଯେ ମୋର ବି କିଛି ଲୋକ ଦେଖିବେ କିଛି କଳା। ତ ସେପରି ଦେଖି ଦେଖୁ ଗୋଟେ ଫଟିକରେ ଗୋଟେ ଜିନିଷ ଗୋଟେ ବନେଇଥିଲି, ଯଦ୍ୱାରା ଏଇ ରାଧାକୃଷ୍ଣ ଗୋଟେ ବହୁତ ବଢ଼ିଆ ହେଇଥିଲା। ତ ମୁଁ ଦେଖିଲି ମୋ ଦ୍ୱାରା କିଛି ହେଇପାରିବ। ଏ ବର୍ଷ ଆମର ତ୍ରିଫଳାରେ ଆମେ 3ଟି ରଥ ବନେଇଛୁ, ଯେଉଁଟାକି ବହୁତ ଛୋଟ ଛୋଟ ଆକାରରେ ଆମର ଅଁଳା ବାଡ଼ା ହରଡ଼ାରେ ବନେଇଛି। ସେସବୁ 2 ଇଞ୍ଚରୁ କମ୍ ଅଛି ଆମର ଟୋଟାଲ ରଥଟି। ସେଥିରେ 16ଟି ଚକ ଦେଇଛି, 14ଟି 12ଟି ଯେପରି ଚକ ଓଲଟା ଶୁଆ ଏପରି ନେଇ ଆସିଛି। ଏଇଟା ଆମକୁ ଦିନକୁ 2 ଘଣ୍ଟା ଲାଗି 15-16 ଦିନ ଖଣ୍ଡେ ଲାଗିଥିଲା। ରଥଯାତ୍ରା ଯେତେବେଳେ ପାଖାପାଖି ଆସେ, ବିଶ୍ୱର ଏତେ ବଡ଼ ଯାତ୍ରା ପାଇଁ ବୋଲି, ତ ବହୁତ ଆନନ୍ଦ ଲାଗେ। ତ କ'ଣ ଗୋଟେ କିଛି କରିବି, ତ ସମସ୍ତେ କିଏ କାଠରେ କିଏ ପ୍ଲାଷ୍ଟିକରେ କିଏ କନାରେ ଏସବୁ କରିଥାନ୍ତି, ମୁଁ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଛି, ଯେଉଁଥିରେ ସବୁବେଳେ ମୁଁ ଖାଦ୍ୟ ଶସ୍ୟରେ ହିଁ ବନେଇଥାଏ। ବିଗତ 6 ବର୍ଷ ଧରି ପ୍ରତିବର୍ଷ ନିଆରା ଭାବେ ରଥ ନିର୍ମାଣ କରିଆସୁଛନ୍ତି ହରଗୋବିନ୍ଦ। 2017ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ତାଙ୍କୁ ଶାନ୍ତି ପ୍ରଦାନ ସହିତ ସମ୍ମାନିତ କରାଇଛି। ଗ୍ୟାରେଜ ମିସ୍ତ୍ରୀ ଭାବେ ଜୀବିକା ନିର୍ବାହ କରୁଥିବା ହରଗୋବିନ୍ଦ ପୂର୍ବରୁ 51 ପ୍ରକାର ଖାଦ୍ୟ ଶସ୍ୟର ବ୍ୟବହାର କରି ରଥ ଓ ବିଗ୍ରହ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସହିତ ଅନ୍ୟାନ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପ୍ରତିବର୍ଷ ରଥଯାତ୍ରା ଆସିଲେ ତାଙ୍କ ମନରେ ଉଦ୍ବେଳନ ସୃଷ୍ଟି ହୁଏ ଏବଂ ନୂଆ ପ୍ରକାର ରଥ ନିର୍ମାଣ ପାଇଁ ସେ ପ୍ରୟାସ ଆରମ୍ଭ କରନ୍ତି। ପିଲାଟି ଦିନରୁ ସୃଜନ ମନସ୍କ ହରଗୋବିନ୍ଦ ପୂର୍ବରୁ ନିଆରା ଭାବେ ହକି ଷ୍ଟିକ୍, ଜାତୀୟ ପତାକା, ସାଇକେଲ ତିଆରି କରି ନିଜ କାରିଗରୀର ଚମତ୍କାରିତା ପ୍ରଦର୍ଶିତ କରିଥିବା ତାଙ୍କର ଜଣେ ବନ୍ଧୁ ପ୍ରଦୀପ ବେହେରା କହନ୍ତି। ସେ ପିଲାବେଳୁ ମୋର ସାଙ୍ଗ, ସେ ଗ୍ୟାରେଜ କରି ତା ପରିବାର ପରିପୋଷଣ କରୁଛି, କିନ୍ତୁ ସେ ପିଲାବେଳୁ କିଛି ଗୋଟେ ନୂଆ ଜିନିଷ କରିବା ତା'ର ପିଲାବେଳୁ ତା'ର ଉଦ୍ଦେଶ୍ୟ। ସେ ପାଠ ଅଧିକା ପଢ଼ି ପାରିଲେନି, ସେ ପ୍ରଥମେ ଗୋଟେ ସେ ଯେଉଁ ୱେଲ୍ଡିଂ ଗ୍ୟାରେଜ କରିଛନ୍ତି, ସେ ପ୍ରଥମେ ଗୋଟେ ସାଇକେଲ ସେ ସମୟରେ କରିଥିଲେ, ଆମେ ଛୋଟ ଛୋଟ ପିଲା ହେଇଥିଲୁ 5 ପଢ଼ିବା ପରେ। ତାପରେ ସେମିତି କରି କରି ବର୍ତ୍ତମାନ ସେ କେବଳ ଖାଦ୍ୟ ଶସ୍ୟରେ ବିଶ୍ୱକପ୍ କରିଛନ୍ତି ହକି ପାଇଁ, ଆଉ ହକି ଗୋଟେ ବଡ଼ ଷ୍ଟିକ୍ କରିଥିଲେ, ଆଉ ରଥ କରିଥିଲେ କେବଳ ଖାଦ୍ୟ ଶସ୍ୟରେ, ଏବଂ ଗୋଟେ ଜାତୀୟ ପତାକା ମଧ୍ୟ କରିଥିଲେ ଖାଦ୍ୟ ଶସ୍ୟରେ। ବର୍ତ୍ତମାନ ସେ ନିଆରା ଢଙ୍ଗାରେ ଏମିତି ଆୟୁର୍ବେଦିକ ହରଡ଼ା ଅଁଳା ଭାଡ଼ା ତ୍ରିଫଳାକୁ ନେଇ 3ଟି ରଥ କରିଛନ୍ତି, ବିଗ୍ରହ ମଧ୍ୟ ଅଛି, ସେ ଅତି ସୁନ୍ଦର ନିଖୁଣ ଭାବରେ କାର୍ଯ୍ୟ କରନ୍ତି। ସୂକ୍ଷ୍ମ ଓ ସୁନ୍ଦର ତ୍ରିଫଳାର ଏହି 3 ରଥ ବଡ଼ ଠାକୁରଙ୍କ ପ୍ରତି ଶିଳ୍ପୀଙ୍କ ଏକାଗ୍ରତା ଓ ନିଷ୍ଠାର ପ୍ରତୀକ ପାଲଟିଛି। ବ୍ରହ୍ମପୁରରୁ ପୀତାମ୍ବର ନାହକ ରିପୋର୍ଟ, ଅର୍ଗସ ନ୍ୟୁଜ।